চিন্তা ଏଠି 10 ଟଙ୍କା 100 ଟଙ୍କା ଦେଇତେ ଇଚ୍ଛା କରୁଛି ଠାକୁରଙ୍କୁ ଝୋଟ ଟିକେ ଦେବି ମୁଁ ଦେମି କହିଛି ନା ଦେମି ସମସ୍ତଙ୍କୁ ଅଧିକାର ଆସିବାର ଅଛି ଦାଣ୍ଡରେ ପରା ଷୋଳ ପାଲା ଆଜି ବଢି ଅଛି ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ଆସି ଅଭିନବ ଜଳଧର ସୁନ୍ଦର ମୂରତି ଡେଙ୍ଗା ବି ଅଛି 100 ଟଙ୍କା ଦେଖି ଆମ୍ଭ ମନ ହେଲା ପିତା ଡାକରା ପଡ଼ିଲା କୁଆଡେ ଗଲୁ ଲୁଚି ଲୁଚି ଭଲା ତଳା ପାନ ଆଜି ଭାଙ୍ଗି ବାନ୍ଧି ଦେଲା